ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ମାନମୟୀ ରଥ ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ରହିଛି ବାପା। ସିଏ ଆଖି ଖୋଲୁନଥିଲେ, ଡାକିଲେ ଜବାବ ଦେଉନଥିଲେ। ତାଙ୍କ ଦୁର୍ବଳିଆ ଦେହ ଯେମିତି ମିଶି ଯାଉଥିଲା ବିଛଣା ଦେହରେ। ଏଇ ଦିନଟି ଆସିବା ପୂର୍ବରୁ ବୋଉ ମଝିରେ ମଝିରେ ଫୋନ୍ କରୁଥିଲା, ବାପା ଖାଉନାହାନ୍ତିରେ, କିଛି ଖାଇବାକୁ ମଙ୍ଗୁ ନାହାନ୍ତି, ଯାହା ଖାଇଲେ ସବୁ ବାନ୍ତି ହେଇଯାଉଛି। ମୁଁ ତୁରନ୍ତ ଛୁଟି ନେଇ ଛୁଟି ଯାଇପାରୁନଥିଲି। ବୋଉକୁ ବୁଝାଉଥିଲି, ଫଳରସ ଟିକେ କରି ପିଆ, ମେଡ଼ିସିନ ଷ୍ଟୋରରେ ORS, energy drink ମିଳୁଥିବ, ଆଣିକି ଦେ। ଚିହ୍ନା ଡକ୍ଟରଙ୍କ ସହିତ କଥା ହୋଇ ଭୋକ ହେବାକୁ ଔଷଧ, ବଳ ହେବାକୁ ଔଷଧର ନାଁ ଲେଖି ଦେଉଥିଲି ମେସେଜ ବକ୍ସରେ। କହୁଥିଲି, ଔଷଧ ଦୋକାନରେ ଦେଖେଇ କିଣି ଆଣେ, ବୁଝେଇକି ଖୁଏଇଦେ। ବୋଉ ମୋ କଥା ମାନୁଥିଲା। ମୁଁ କହିଛି ବୋଲି ଜାଣି ବାପା ବି ମାନି ଯାଉଥିଲେ। ଝିଅମାନେ ଯିଏ ଯାହାର ଶାଶୁଘରେ, ସେମାନେ ସେମାନଙ୍କ ଘରୁଆ ଦୁଃଖକୁ ବାପା ବୋଉଙ୍କୁ ଜଣେଇ ସୁଖକୁ ନିଜ ନିଜ ଘର ଭିତରେ ସାଇତି ରଖୁଥିଲେ। ବୋଉ ବୁଝି ଯାଉଥିଲା, ବାପାଙ୍କୁ ବୋଉ ଭଳି ବୁଝେଇ ଦେଉଥିଲା। ଆଶ୍ରା ବୋଲି ମୁଁ, ଗୋଟିଏ ବୋଲି ପୁଅ, ବାହାରେ ଚାକିରି ଜାଗାରେ। ଯେତେବେଳେ ବି ବାପାଙ୍କର ପ୍ରିୟ ଡାଳିମ୍ବ, ସେଓ, ଅଙ୍ଗୁର, ଛେନାପୋଡ଼ ନେଇଯାଏ, ସେ କଷ୍ଟେ ମଷ୍ଟେ ଉଠି ବସନ୍ତି, ହାଡ଼ୁଆ ହାତରେ ଆଉଁସି ପକାନ୍ତି, ଦୀର୍ଘଶ୍ୱାସ ଛାଡ଼ି କହନ୍ତି, କାହିଁକି ଆଣୁଛୁ ଏତେ, କୋଉ ଦେହରେ ଯାଉଛି? ହାଁ? ଦାନ୍ତ ନଥିବା ପାଟିରେ ଅସୁସ୍ଥତାର ସେ ଯେଉଁ ଦୀର୍ଘ ତାଲିକା ଶୁଣାନ୍ତି, ମୁଁ ଅଧା ବୁଝା ହୁଏ, ବିରକ୍ତ ହୁଏ। ତୁମେ ଆକୁ କାହିଁ ଖାଉଛ, ତୁମେ ତାକୁ କାହିଁ କରୁଛ, ଠାକୁରଙ୍କୁ ଡାକ, ଟିଭି ଦେଖ ବୋଲି ମୁଁ ବଡ଼ ପାଟିରେ ଉପଦେଶମାନ ଅଜାଡ଼ି ପକାଏ। ସେ କେତେ ଶୁଣନ୍ତି, କେତେ ମାନନ୍ତି, ବୁଝିବାକୁ କି ହିସାବ କରିବାକୁ ମୋ ପାଖରେ ସମୟ କି ଧୈର୍ଯ୍ୟ ନଥାଏ। ମୋର ବହୁତ ସମସ୍ୟା, ବହୁତ ସମସ୍ୟା। ଅଫିସରେ, ପିଲା ଛୁଆ ହେଉନି ବୋଲି ଦାମ୍ପତ୍ୟରେ, ଘରେ ଥିବା ଲୋ ଭୋଲ୍ଟେଜ୍, ପାଖ ପଡ଼ୋଶୀଙ୍କର ଅଳିଆ ଫିଙ୍ଗା, ସହରରେ ଜାଗା କିଣାକୁ ନେଇ ଛୋଟ ବଡ଼ ସମସ୍ୟା ହିଁ ସମସ୍ୟା। କେଉଁ ଭଲରେ ଥାଏ ମୁଁ, କେଉଁ ଭଲରେ ଥାଏ? ଛୁଟି ଦିନ ଖୋଜୁ ଖୋଜୁ ସମୟ ଉଡ଼ିଯାଏ ଚିଲ ଭଳି ସୁଯୋଗକୁ ଧରି ଏକ ଖେପାକରେ। ବାପା ଫୋନ୍ କରନ୍ତି, ସବୁଥର ସେଇ ଏକା ପ୍ରଶ୍ନ, କେବେ ଆସିବୁ? ମୋ କାମରେ ଥିଲେ ଚିଡ଼ିକି କୁହେ, ଏବେ ପରା ଯାଇଥିଲି। ସେ ତୁନି ପଡ଼ନ୍ତି। ଫୋନ୍ ଆସିବା ଧୀରେ ଧୀରେ ତାଙ୍କର କମିଗଲା। ବଳ ପାଇଲାନି ଫୋନ୍ ଧରି କଥା ହେବାକୁ। ବୋଉ ଯାହା ମଝିରେ ମଝିରେ ଫୋନ୍ କରି ବାପାଙ୍କ ବିଷୟରେ ମୋତେ ସୁହେଇଲା ପରି ଖବର ଦେଉଥିଲା। ଆଜି ସକାଳୁ ବୋଉର ଫୋନ୍, ଉଠିଲୁଣି କି? କାଲି ରାତିରୁ ବାପା ଉଁ କିଛି କିଛି କହୁନାହାନ୍ତି। ଆରେ ହେକୁଟି ପରେ ହେକୁଟି ଆସୁଛି ରେ। ବୋଉ କଣ୍ଠ କାନ୍ଦ କାନ୍ଦ, ଆତଙ୍କିତ। ରେ ଗାଁ ଡିସ୍ପେନ୍ସରୀକୁ ଡେରି ନକରି ନେଇଯା, ମୁଁ ବାହାରୁଛି, କହି ଫୋନ୍ ରଖିଲି। ବୋଉ ପାରିଲାନି, ତେଣୁ ଡାକ୍ତରଖାନା ପାଖରେ ଅଧା ଡାକ୍ତର ହେଇଥିବା ଦୋକାନୀକୁ ଡାକି ଆଣି ଦେଖେଇଲା। ନାଡ଼ି ଦେଖି ଦୋକାନୀଟି କୁଆଡ଼େ କହିଲା, ଜୀବନ ଛାଡ଼ିବ ଛାଡ଼ିବ ହେଉଛି, ନବ ଯଦି ବଡ଼ ଡାକ୍ତରଖାନାର ଆଇସିୟୁକୁ ନେଇଯାଅ। ଖବର ପାଇ ପହଞ୍ଚି ଯାଇଥିଲେ ପାଖ ଗାଁରେ ବାହା ହେଇଥିବା ଝିଅମାନେ। ମୁଁ ପହଞ୍ଚିଲା ବେଳକୁ ଘରେ ଗହଳି। କାନ୍ଦୁଥିବା ଅବସ୍ଥାରେ ବୋଉ ବାପାଙ୍କୁ କହିଲା, ଡୁକୁ ଆସିଛି, ଉଠ, ଆରେ ଆଖି ଖୋଲ, ଆଖି ଖୋଲ। ମୁଁ ବି ହଲେଇ ଡାକିଲି। ଛାତି ଉପରେ ହାତ ଦୁଇଟିକୁ ଛନ୍ଦି ଶୋଇଥିବା ବାପା ଖାଲି ହେକୁଟି ମାରୁଥିଲେ। ବଡ଼ ହସ୍ପିଟାଲକୁ ନେଇଯିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରି ବୋଉକୁ କହିଲି, ବାପାଙ୍କୁ ସାର୍ଟ ପ୍ୟାଣ୍ଟ ପିନ୍ଧା। ବାପାଙ୍କର ଅଚଳ ପ୍ରାୟ ହାତରେ ବୋଉ ସାର୍ଟ ଗୋଳଉ ଗୋଳଉ ମୋ ଆଖି ପଡ଼ିଗଲା ବାପାଙ୍କ ହାତରେ, ଗୋଡ଼ରେ। ଏଡ଼େ ଏଡ଼େ ନଖ, ମୁହଁଟି ତାଙ୍କର ଯେଡ଼ିକି ନୁହେଁ, ପାଚିଲା ଦାଢ଼ି ତାର ଦି ଗୁଣା। ଭାରି ଅପରିଚ୍ଛନ୍ନ ଲାଗୁଛନ୍ତି, ଭାରି ଅପରିଚ୍ଛନ୍ନ। ନଖ ନ କାଟିଲେ ଡାକ୍ତର ବିଗିଡ଼ି ପାରନ୍ତି। ମୋ ଚାବି ନେନ୍ଥରେ ଥିବା ନେଲ୍ କଟର ଧରି ମୋ ବାପାଙ୍କ ନଖ କାଟି ବସିଲି। ବାପା ମନା କଲା ଭଳି ହାତ ଛାଟିଦେଲେ। ମୁଁ ଆଶ୍ଚର୍ଯ୍ୟ ହେଲି, ବାପା ସବୁ ଜାଣିପାରୁଛନ୍ତି ତେବେ? ବାପାଙ୍କୁ କହିଲି, ଏଇ ଏଇ ନଖ ଯୋଗୁଁ ଯେତିକି ରୋଗ। ବୋଉକୁ ଚାହିଁ ଚିଡ଼ିକିରି କହିଲି, ଏଡ଼େ ଏଡ଼େ ନଖ ବର୍ଷ ବର୍ଷ ଧରି ତାଙ୍କ ହାତରେ ଅଛି, ତୁ ବୁଝି ଟିକେ କାଟି ଦେଇନଥାନ୍ତୁ? ବୋଉ କାନ୍ଦୁ କାନ୍ଦୁ କହିଲା, ତୋ କୋଳକୁ ପିଲା ବକଟେ ପାଇଁ ବାପା ମାନସିକ କରିଥିଲେ। ଆରେ ସେଇଥିପାଇଁ ସେଇଥିପାଇଁ ନଖ ଦାଢ଼ି କାଟିବାକୁ କହୁଥିଲେ, ରାଗୁଥିଲେ। ବାପାଙ୍କ ନଖ କଟା ସରିଲା, କିନ୍ତୁ ଆମ୍ବୁଲାନ୍ସ ଆସିଲା ଯାଏଁ କଥା ଗଲାନି। ବାପା ଚାଲିଗଲେ। ବାସ୍, ଏଇଠି କାହାଣୀଟି ସମାପ୍ତ ହେଇଛି ବନ୍ଧୁଗଣ। ତେବେ ଏ କାହାଣୀଟି ଶୁଣିବା ପରେ ଆପଣମାନଙ୍କ ମନରେ କି ପ୍ରତିକ୍ରିୟା ଜାତ ହେଇଛି, ସେ କଥା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।